ଇଏ ହେଉଛି ନାଥସାହି ଗ୍ରାମ ପଞ୍ଚାୟତର ଦଣ୍ଡା ପଡ଼ିଆଠାରେ ଯେଉଁ ପ୍ଲାଣ୍ଟେସନ୍ ହୋଇଥିଲା, ତାକୁ ପବନ ବାତ୍ୟାରେ ନଷ୍ଟ ହେଲା ପରେ ସବୁ ଗଛକୁ ପୁନର୍ବାର ବାଡ଼ି ଦେଇକି ବାନ୍ଧିବା, ତା ଯତ୍ନ ନେବା କାର୍ଯ୍ୟକ୍ରମ। ଏଇ ଗଛ ଗୁଡ଼ିକର ଯତ୍ନ ନେବା ପରେ ଏ ଗଛର କଣ୍ଡିସନ୍ ଦେଖନ୍ତୁ କିଭଳି ଭାବରେ ହେଇଛି। ଗଛ ଗୁଡ଼ିକ ଅତି ସୁନ୍ଦର। ଗୋଟିଏ ବି ଗଛ ନଷ୍ଟ ହୋଇନାହିଁ। ଯାହା ପବନ ବାତ୍ୟାରେ ସବୁ ଏପଟ ସେପଟ ହେଇଯାଇଥିଲା, ତା ଯତ୍ନ ସହକାରେ ସେ ଗଛ ଗୁଡ଼ିକୁ ପୁନରୁଦ୍ଧାର କରାଯାଇଛି। ଯଦି ଆମେ ଏହି ସମୟରେ ଗଛକୁ ପୁନରୁଦ୍ଧାର ନ କରିବା, ପରବର୍ତ୍ତୀ ଷ୍ଟେଜ୍ରେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ବର୍ତ୍ତମାନ ଯଦି ଆମେ ତାକୁ ପୁନରୁଦ୍ଧାର କରିଦେବା, ଗଛର ଗୋଟେ ବର୍ଷେ 2 ବର୍ଷ ଭିତରେ ଗଛର କଣ୍ଡିସନ୍ ବଦଳିଯିବ। ଆଉ ଆମେ ଆଉ ଯତ୍ନ କମ୍ ନେଲେ ମଧ୍ୟ ସେ ଗଛ ଗୁଡ଼ିକ ଭଲ ରହିବ। ଦେଖନ୍ତୁ ଗଛ ଗୁଡ଼ିକ। ଏଠି ବି କିଛି ଲୋକ କହୁଥିଲେ ଗଛ ନାହିଁ, ଗଛ ଲଗା ହେଇନି। ବର୍ତ୍ତମାନ ବି ଗଛ ଆପଣମାନେ ଦେଖିପାରିବେ। 1000 ଗଛ ଲଗା ହେଇଥିଲା, ପାଖାପାଖି 850ରୁ ଏବଭ ଗଛ ବଞ୍ଚିଛି। ପ୍ରାୟ ଗଛର ସବୁ ଯତ୍ନ ନିଆଯାଇଛି। ଗଛ ଲଗେଇବାଟା ବଡ଼ କଥା ନୁହଁ, ଗଛକୁ ଯତ୍ନ ନେବାଟା ହେଉଛି ବଡ଼ କଥା। ଗଛକୁ ବେଶୀ ଦିନ ଯତ୍ନ ନେବାକୁ ପଡ଼େନି। 2-3 ବର୍ଷ ଗଛକୁ ଯତ୍ନ ନେଲେ ଗଛ ଗୁଡ଼ା ବଞ୍ଚିଯିବ ଆଉ ଉପରକୁ ଉଠିଯିବ। ତାପରେ ଖାଲି ବର୍ଷରେ ଥରେ ଅଧେ ତାକୁ ରକ୍ଷଣାବେକ୍ଷଣ କରିବାକୁ ପଡ଼େ। ଏ ହେଉଛି ଦଣ୍ଡା ପଡ଼ିଆର ପ୍ଲାଣ୍ଟେସନ୍।